ଛତୁ ଦେଖାଇଛି ବଞ୍ଚିବାର ରାହା। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିକୂଳ ପରିବେଶ। ଚାକିରି ପଛରେ ନ ଗୋଡ଼ାଇ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ପଙ୍କଜିନୀ ମହନ୍ତ। ମୋରଡ଼ା ବ୍ଲକ ଟୁକୁପଳାସିଆ ଗାଁର ପଙ୍କଜିନୀ ବିଏସ୍ସି ପାଠପଢ଼ା ପରେ ଶିଶିର ମହାନ୍ତଙ୍କୁ ବିବାହ କରିଥିଲେ। ଆଉ ପରିବାର ଆର୍ଥିକ ସ୍ଥିତି ଭଲ ନଥିବାରୁ ମାତ୍ର 12,000 ପୁଞ୍ଜି ଲଗାଇ ଆରମ୍ଭ କରିଥିଲେ ଛତୁ ଚାଷ। ନିଜର ନିଷ୍ଠା ଆଉ ଅଧ୍ୟବସାୟ ବଳରେ ମଞ୍ଜୁଲତା ପାଲଟିଛନ୍ତି ମୟୂରଭଞ୍ଜର 1 ନମ୍ବର ଛତୁ ମଞ୍ଜି ଉତ୍ପାଦନକାରୀ ମହିଳା। ମଞ୍ଜୁଲତା ଜିଲ୍ଲାର ପ୍ରାୟ 2300ରୁ 2400 ମହିଳା ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଯୋଗାଉଛନ୍ତି ଛତୁ ମଞ୍ଜି। ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ମହିଳାମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ମୁଁ ଭୁବନେଶ୍ୱରର ଓଇୱାଟିରେ ମଞ୍ଜି ଆଉ ଛତୁ ଚାଷ ପାଇଁ ଟ୍ରେନିଂ ନେଇଥିଲି। ଏବେ ଆମର ମୟୂରଭଞ୍ଜ ଜିଲ୍ଲାର ଯେତେ ସବୁ ଏସ୍ଏଚ୍ ଗ୍ରୁପ୍ର ମାଆ ଭଉଣୀମାନେ ଅଛନ୍ତି ତାଙ୍କୁ ଆମେ ମଞ୍ଜି ଯୋଗାଉଛେ। ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଆମେ ଉତ୍କୃଷ୍ଟ ମଞ୍ଜି ଯୋଗାଇ ପାରୁଛେ। ଛତୁ ଚାଷଟା ଗୋଟେ ଚାଳିଆ କରିକି ମାତ୍ର 12,000 ଟଙ୍କାରେ ଆରମ୍ଭ କରିଥିଲୁ ଆଉ ଭଲ ହେଲା ଚାଷ। ତାପରେ ମଞ୍ଜିର ପ୍ରୋବ୍ଲେମ୍ ହେଲା ଆଉ କେତେବେଳେ ଭଲ ମଞ୍ଜି ମିଳେ କେତେବେଳେ ମିଳେନି, ଦୂର ଦୂରାନ୍ତରୁ ମଗେଇବା ପାଇଁ ପଡ଼େ। ଏବଂ ଇଣ୍ଟରେଷ୍ଟ ହେଲା ଯେ ମଞ୍ଜିଟା ବି ଆମେ କେମିତି କରିବୁ। ତାପରେ ଓୟୁଟିରେ ଟ୍ରେନିଂ ନେଲୁ, ନେଲା ପରେ ମଞ୍ଜିଟା ଆଜି 5 ବର୍ଷ ହେଲା ମଞ୍ଜିଟା ବି ଆମେ ତିଆରି କରୁଛୁ ନିଜେ। ସ୍ୱାବଲମ୍ବୀ ପଙ୍କଜିନୀ ବର୍ଷକ 12 ମାସ ଛତୁ ଚାଷ ପାଇଁ ମଞ୍ଜି ଉତ୍ପାଦନ କରିଥାନ୍ତି। ପଙ୍କଜିନୀଙ୍କ ଫାର୍ମକୁ ପ୍ରତିଦିନ ଜିଲ୍ଲାରୁ ଏକାଧିକ ଚାଷୀ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଆସି ଛତୁ ଚାଷ ସମ୍ପର୍କରେ ଜ୍ଞାନ ଆହରଣ କରିଥାନ୍ତି। ଏଥିରୁ ମାସକୁ ପ୍ରାୟ 25,000ରୁ 30,000 ଆୟ ହୋଇଥାଏ। 2-3 ବର୍ଷ ହେଲାଣି ନେଉଛେ ମଞ୍ଜି ଆଉ ଭଲ କ୍ୱାଲିଟି ମଞ୍ଜି ବି ଦେଉଛନ୍ତି ଆଉ ସବୁ ଜାଗାରେ ତ ମିଳୁନାହିଁ ମଞ୍ଜି ଭଲ। ସାର୍ଙ୍କ ପାଖରେ ଭଲ ମଞ୍ଜି ଟିକେ ମିଳୁଛୁ ଆଉ ଲାଭ ତ ଆଜ୍ଞା ବହୁତ ହେଉଛି ଲାଭ। ଆଗରୁ ସାର୍ ମଞ୍ଜି ଏଠି ତ ମିଳୁନଥିଲା, ପାଖରେ ଦୂରରେ ମିଳୁଥିଲା, ତ ଅବଶ୍ୟ ଏଠି ମଞ୍ଜି ପାଇ ଆମେ ଭଲ ମଞ୍ଜି ପାଇଥିବାରୁ ଧନ୍ୟ ମନେ କରୁଛୁ। ଦୃଢ଼ ମନା ପଙ୍କଜିନୀ ଆଗକୁ 25,00,000 ଟଙ୍କା ଋଣ କରି ନିଜର ବ୍ୟବସାୟକୁ ସମ୍ପ୍ରସାରଣ କରିବାର ଯୋଜନା ରଖିବା ସହ ଏକ ମସରୁମ୍ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରିବାର ଯୋଜନା ମଧ୍ୟ ରଖିଛନ୍ତି। ମୟୂରଭଞ୍ଜରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।